ଆଜିର ନାଟକରେ ଦେଖନ୍ତୁ କୋଣାର୍କ ଗଣନାଟ୍ୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଅତୁଲ ବାବା ପଡ଼ିଆ ଉଦଳାରେ ଦେଖନ୍ତୁ। ତୁଳସୀ ଗଣନାଟ୍ୟର ଏଇ ବୋଧେ ଶେଷ ଦେଖା ବୈରୀମାଳ ସୁକିନ୍ଦା ଯାଜପୁରରେ ଦେଖନ୍ତୁ। ଜାନୁଆର ଅପେରା ଶ୍ରୀମନ୍ଦିର ପୁରୁଜୋଡ଼ା କେନ୍ଦୁଝରରେ ଦେଖନ୍ତୁ। ରଙ୍ଗମଲ୍ଲ ନାଟକ ଦରଦୀ କୂଳର ଦରିଆ ବନ୍ଧୁ ଲଡ଼ୁବାବା ଶରଣକୂଳ ନୟାଗଡ଼ରେ ଦେଖନ୍ତୁ। କଳିଙ୍ଗ ଗଣନାଟ୍ୟର କାଳରାତ୍ରି ଅରଗଳ ଶାସନ ଆଳି କେନ୍ଦ୍ରାପଡ଼ାରେ ଦେଖନ୍ତୁ। ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଅପେରା ସ୍ୱର୍ଣ୍ଣମହଲ କଳମିଶ୍ରୀ ସାଲେପୁରରେ ଦେଖନ୍ତୁ। ଯାତ୍ରା ଦଉଳି କି କାନ୍ଦି ନାହିଁ ହାତ ଟେକ ରାଜଗନିକା କେନ୍ଦ୍ରାପଡ଼ା। ସୀତା ଚୋରି ହେଲା ପଞ୍ଚବଟିରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ନାଟକ ଆପଣ୍ଡାବନ୍ତ ଭଦ୍ରକରେ ଦେଖନ୍ତୁ। ହାଇଦର ଅପେରା ସୂର୍ଯ୍ୟ ମନ୍ଦିର ବେଉଳ ମଣ୍ଡାସାହି ଜଗତସିଂହପୁରରେ ଦେଖନ୍ତୁ। ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉ ଯିବ ରମ୍ପେଇ ଚଣ୍ଡିଖୋଲ ଯାଜପୁରରେ ଦେଖନ୍ତୁ।